ଟିକ୍ଟକ୍ ନେଇଛି ନାବାଳକଙ୍କର ଜୀବନ, ଦୌଡ଼ି ଦେବାରେ ଅଭିନୟ କରିବା ହେଲା କାଳ, କ'ଣ ରହିଛି ଡିଟେଲ୍ସ ଘଟଣା ଆସନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ଆପଣ ସମସ୍ତେ ଜାଣିଥିବେ ଟିକ୍ଟକ୍ ଗୋଟେ ପିଲାମାନଙ୍କର ନିଶା ହେଇଗଲାଣି, ଛୋଟରୁ ବଡ଼ ସମସ୍ତଙ୍କର ଗୋଟେ ନିଶା ହେଇଯାଇଛି। ବଟ୍ ଏଇ ନିଶା ଯେ ଜଣେ ଜୀବନ ନେଇଯିବ ସେଇଟା କେହି କେବେ ଭାବିନଥିଲେ। ଏମିତି ଏକ ଘଟଣା ଘଟିଛି ନୟାଗଡ଼ରେ, ଲକଡାଉନ୍ ସମୟରେ ନୟାଗଡ଼ରେ ଘଟିଛି ଅଭାବନୀୟ ଘଟଣା। ଏଠାରେ ଟିକ୍ଟକ୍ କରି ଜଣେ ନାବାଳକ ତାଙ୍କର ଜୀବନ ହରାଇଛନ୍ତି। ଦୌଡ଼ି ଦେବାରେ ଅଭିନୟ କଲାବେଳେ ନାବାଳକ ସତରେ ଜୀବନ ଚାଲିଯାଇଥିବା ଘଟଣା ନୟାଗଡ଼ରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ଘଟଣାଟି ଘଟିଛି ନୟାଗଡ଼ର DRD ରୋଡ଼ରେ ଥିବା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପାଖରେ ରହୁଥିବା ଆନନ୍ଦ ଚନ୍ଦ୍ର ସାହୁଙ୍କ ପୁଅ ପ୍ରେମାନନ୍ଦ ସାହୁ। ତାଙ୍କର ବୟସ 16 ରହିଛି, ସବୁବେଳେ ନିଜର ଟିକ୍ଟକ୍ ଭିଡ଼ିଓ ପ୍ରସ୍ତୁତ କରନ୍ତି ସେ। ସେ କିଛି ଦିନ ହେବ ନୟାଗଡ଼ ଜିଲ୍ଲାର ଲେଙ୍କୁଡ଼ିପଡ଼ା ଗ୍ରାମରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ପ୍ରେମାନନ୍ଦ ଗତକାଲି ରାତିରେ ଦୌଡ଼ି ଦେବାର ଟିକ୍ଟକ୍ ଭିଡ଼ିଓ ପ୍ରସ୍ତୁତ କରିବାକୁ ଝରକା ପାଖରେ ନିଜର ମୋବାଇଲ୍ ରଖି ଫ୍ୟାନ୍ରେ ଝୁଲିବାକୁ ଯାଇଥିଲେ। ଏହି କାମ କରିବା ପାଇଁ ଏକ ଶାଢ଼ୀ ସେ ନେଇଥିଲେ, ଦୁର୍ଭାଗ୍ୟବଶତଃ ସେହି ଶାଢ଼ୀଟି ତାଙ୍କ ବେକରେ ଗୁଡ଼େଇ ହୋଇଯାଇଥିଲା। ଏହାପରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। କିଛି ସମୟ ପରେ ସମ୍ପର୍କୀୟଙ୍କ ଘର ଲୋକେ ପ୍ରେମାନନ୍ଦକୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଯେତେ ଡାକିଲେ ବି ପ୍ରେମାନନ୍ଦ କିଛି ବି କହୁନଥିଲେ। ଏହାପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇଲା ପରେ ନୟାଗଡ଼ ଟାଉନ୍ ଥାନା SI ଧର୍ମେନ୍ଦ୍ର ସିଂହ ଘଟଣାସ୍ଥଳରେ ପହଞ୍ଚି ପ୍ରେମାନନ୍ଦଙ୍କ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ଲାଗି ପଠାଇଥିଲେ। ପୋଲିସ ଏ ନେଇ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଥିବା ଜଣାପଡ଼ିଛି। ଏଇଠି ଗୋଟିଏ କଥା କହିବା ଦରକାର, କାରଣ ସବୁବେଳେ ଆପଣ ଟିକ୍ଟକ୍ କରନ୍ତୁ, କିନ୍ତୁ ଏମିତି ଜୀବନ ସହିତ ଖେଳ ଖେଳିଲା ଭଳିଆ ଟିକ୍ଟକ୍ କରନ୍ତୁନି। ଆଉ ପୂର୍ବରୁ ବି ଏବେଟା ଏଇଟା ପ୍ରଥମ ଘଟଣା ନୁହେଁ, ବହୁତ ଲୋକଙ୍କର ଏମିତି ଟିକ୍ଟକ୍ ପାଇଁ ମଧ୍ୟ ଜୀବନ ଯାଇଛି। କିଏ ମାନେ ନଦୀକୁ ଡେଇଁଲାଣି ତ କେତେବେଳେ ଗୋଟେ ଆହୁରି ମଧ୍ୟ ଜାଣିଥିବେ ସେଲ୍ଫି ନେଇକି ମଧ୍ୟ ଏମିତି ଯେ ଟିକ୍ଟକ୍ରେ ବହୁତ ପ୍ରକାର ଅଘଟଣ ଘଟିଛି। ଆପଣମାନେ ସମସ୍ତଙ୍କୁ ଜଣା ଯେତେବେଳେ ବି ଟିକ୍ଟକ୍ କରୁଛନ୍ତି ସାବଧାନତା ସହିତ କରନ୍ତୁ। ଏମିତି ମାନେ ଜୀବନ ସହିତ ଖେଳ ଖେଳିଲା ଭଳିଆ କାମ କେବେ ବି କରନ୍ତୁନି ଟିକ୍ଟକ୍ ସହିତ, କାରଣ ପ୍ରଥମେ ଜୀବନ ତାପରେ ଟିକ୍ଟକ୍। ଏ ଟିକ୍ଟକ୍ ଭିଡ଼ିଓର ଜୀବନ ଯିବା ବିଷୟରେ ଆପଣଙ୍କର ମତ କ'ଣ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।